ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା ସ୍ନାନ ଯାତ୍ରାର ଚୂଡ଼ାନ୍ତ ନୀତି ନିର୍ଘଣ୍ଟକୁ ମୋହର ମାରିବ ପରିଚାଳନା କମିଟି। ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେବ। ଜୁନ 22ରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ, ଭକ୍ତମାନେ କିଭଳି ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଜଳରା ଲାଗି ଏବଂ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶକୁ ସ୍ପଷ୍ଟ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ। ପୂର୍ବରୁ ସ୍ନାନ ଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଦୈତାପତି ନିଯୋଗ ଭେଟି ଆଲୋଚନା କରିଥିବା ବେଳେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସହ ମଧ୍ୟ ସ୍ନାନ ଯାତ୍ରାରେ ସମ୍ପୃକ୍ତ ସେବାୟତଙ୍କ ଆଲୋଚନା ଶେଷ ହୋଇଛି ଓ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ନାନ ଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ଶେଷ ହୋଇଛି। ଶ୍ରୀଜୀଉଙ୍କ ପହଣ୍ଡି ସମୟରେ କିଭଳି ଟାହିଆକୁ ସୁରକ୍ଷିତ ରଖାଯିବ, ହାତୀବେଶ ଓଲାଗି ବେଳେ କିଭଳି ବିଶୃଙ୍ଖଳା ନହେବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। ଅନ୍ୟପଟେ ପରିଚାଳନା କମିଟିର ଏଜେଣ୍ଡାରେ ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ପରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ଉପରେ କୌଣସି ପ୍ରସଙ୍ଗ ସ୍ଥାନ ପାଇନଥିବା ବେଳେ ଶ୍ରୀମନ୍ଦିର ବାହାରେ ଓ ଭିତରେ ଦର୍ଶନ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ ହୋଇପାରିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଗତକାଲି ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିବା ବେଳେ ଆଜି ଚମ୍ପକ ଦ୍ୱାଦଶୀ ଅବସରରେ ପାଳିତ ହେବ ମହାପ୍ରଭୁଙ୍କର ଗୁଆଲି ଯାତ୍ରା। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ବିଜେ ପ୍ରତିମା ଅର୍ଥାତ୍ ନବଦମ୍ପତି ଶ୍ରୀ ମଦନ ମୋହନ ଓ ରୁକ୍ମିଣୀ ଗୁଆଲି ଯାତ୍ରା କରିବେ। ପ୍ରଥମେ ଶ୍ରୀମନ୍ଦିର ଭିତରେ ଭିତରଛ ମହାପାତ୍ରଙ୍କ ଦ୍ୱାରା ଅକ୍ଷତ ବନ୍ଦାପନା ପ୍ରସାଦ ଲାଗି ପରେ ପଟୁଆରରେ ରାଜା ନହରରେ ନବଦମ୍ପତି ପହଞ୍ଚିବା ପରେ ସେଠାରେ ଗଜପତି ବନ୍ଦାପନା କରିବେ। ଏହି ସମୟରେ ଗଜପତିଙ୍କ ପ୍ରତିନିଧି ଛତିଶା ନିଯୋଗ ମହାନାୟକ ରାଜଗୁରୁ ଜ୍ୟୋତିଷ ତଢ଼ାଉକରଣ ଆଦି ଉପସ୍ଥିତ ରହି ରାଜନୀତି ସମ୍ପାଦନ କରିବେ। ଶ୍ରୀନହରରେ ବନ୍ଦାପନା ସରିବା ପରେ ନବଦମ୍ପତି ଗୋଟିଏ ପାଲିଙ୍କିରେ ବିରାଜମାନ କରି ସିଂହଦ୍ୱାର ଦେଇ ଜମ୍ବେଶ୍ୱର ମନ୍ଦିରକୁ ବିଜେ କରିବେ ଓ ସେଠାରେ ପଞ୍ଚୁଗ୍ରାସ ନୀତି ସମ୍ପାଦିତ ହେବ। ଏହାପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ। ଅନ୍ୟପଟେ ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ଶ୍ରୀମୁଖ ଖଣ୍ଡୁଆ ବାହୁଟ କଣ୍ଟ ନୀତି ସମ୍ପାଦନ କରି ସ୍ନାନଯାତ୍ରା ପହଣ୍ଡି ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିବେ। ଭୋଜି ସରିଲା, ବାହାଘର ସରିଲା, ହାତଗଣ୍ଠି ପଡ଼ିଲା, ଭୋଜି ଭାତ ଖାଇ ସମସ୍ତେ ଘରକୁ ଗଲେ। ଆଜି ଗୁଆଲି ଉତ୍ସବ, ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆଜି ମହାପ୍ରଭୁ ପଟୁଆର ସହିତ ପୁଅ ବୋହୂ ଦୁଇଜଣ ଯାକ ଆସି ଶ୍ରୀମନ୍ଦିରରୁ ବାହାରି ଶ୍ରୀନହରକୁ ଯାତ୍ରା କରିଥାନ୍ତି। ଶ୍ରୀନ ରାଜା ନହରର ପାଠ ଅଗଣାରେ ବିରାଜମାନ କରନ୍ତି। ରାଜା ଛତ୍ର ଚାମର ଦ୍ୱାରା ତାଙ୍କୁ ବନ୍ଦାପନା କରନ୍ତି। ତତପରେ ଶ୍ରୀମନ୍ଦିର ଶ୍ରୀନହର ସୋଧ ହୋଇ ରାଣୀ ଏବଂ ପରିବାର ସଦସ୍ୟମାନେ ଆସି ନୂଆ ପୁଅ ବୋହୂଙ୍କୁ ବନ୍ଦାପନା କରନ୍ତି, ଆଳତୀ କରନ୍ତି, ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ପୁନର୍ବାର ଶ୍ରୀନହରରୁ ମହାପ୍ରଭୁ ମଦନ ମୋହନ ଏବଂ ସ୍ୱୟଂ ରୁକ୍ମିଣୀ ପଟୁଆର ସହିତ ଘଣ୍ଟ ଛତ୍ର କାହାଳ କଳାମ ଗୀତଞ୍ଚ ନୃତ୍ୟମ ତଥା ମହାଆଡ଼ମ୍ବର ସହିତ ସେବକ ସେବାୟତ ଜନସା ଭକ୍ତମାନଙ୍କର ସହିତ ମହାପ୍ରଭୁ ଯାତ୍ରା କରିଥାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।